ଗୁଣଫଳ ନିର୍ଣ୍ଣୟ କର। ଦେଖ ଆମ ପାଇଁ 3 ଟା କ୍ୱେଶ୍ଚିନ୍ ଅଛି, ଆମେ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ସମାଧାନ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ, ଟୁ ଟୁ ହୋଲ୍ ଇନ୍ ଟୁ, ଏଇଟା ହେଉଛି ବ୍ରାକେଟ୍ ବନ୍ଧନୀ ଅଛି, ତାପରେ କେତେ ଅଛି 3x ଗୁଣନ 5 ହେଲା। ତାହେଲେ ଆକୁ ସମାଧାନ କଲେ ଆମେ କେତେ ପାଇବା, ଏଇଟା ଲେଖିପାରିବା ଆମେ 3x ଇଣ୍ଟୁ 5। ଆର ଅର୍ଥ କ'ଣ ଦେଖ, ଏଇଟା ତୁମର ତ ଏଇଟା ଗୁଣ ନାହିଁ କି, ସରି ଏଇଟା ପ୍ଲସ୍ ଦେଇଦିଅ, ମିଶାଣ ଏଇଟା ମନେକର, ଓକେ ହେଲା। କେତେ ହେଲା 2 ଗୁଣନ 3x ଯୁକ୍ତ କ 5, 2 ହୋଲ୍ ଇଣ୍ଟୁ 3x ପ୍ଲସ୍ 5, ଏଇଟାକୁ ଆମେ ଲେଖିପାରିବା। ମାନେ କ'ଣ ହେଉଛି, ଦୁଇଟା ଦେଖ ଏ ସବୁ ବ୍ରାକେଟ୍ ମଧ୍ୟରେ ବା ବନ୍ଧନୀ ମଧ୍ୟରେ ଯାହା ବି ଅଛି ତା ସହିତ 2 ଗୁଣା ହେଇଛି। ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ, 3x ପ୍ଲସ୍ 5, ତାପରେ ଲେଖିବା 3x ପ୍ଲସ୍ 5। ତା ମାନେ ଏଇ ଜିନିଷଟା ଦୁଇ ଥରକୁ ଯୋଗ କରିବା ଯାହା, ତାକୁ 2 ସହିତ ଗୁଣନ କରିବା ସେଇଆ। ତାହେଲେ ଦେଖ ଏଇଟାକୁ ବର୍ତ୍ତମାନ ଯୋଗ କଲେ କେତେ ଆସୁଛି, 5 ଯୁକ୍ତକ 5 କେତେ ହେଇଗଲା, ଏହାର ମୂଲ୍ୟ 10, ମଝିରେ କହିଲେ କେତେ ଯୁକ୍ତକ 3x ଯୁକ୍ତକ 3x, 3 କେତେ ହେଇଗଲା 6x, 6x, ଓକେ। ତାହେଲେ ଯଦି ଆମେ ଗୁଣନ ନିୟମ ପ୍ରୟୋଗ କରି କରିବା ତାହେଲେ ଏଇଟା କେତେ ହେବ, ଦେଖ ପ୍ରଥମେ କ'ଣ କରିବା, ଆମେ କ'ଣ କରିବା ନା ଦେଖ, ମନେକର ଦୁଇ ଜଣ ସାଙ୍ଗ ବ୍ରାକେଟ୍ ମଧ୍ୟରେ ରାସ୍ତାରେ ଚାଲିକି ଯାଉଛନ୍ତି, ଓକେ। ତାହେଲେ ତୁମେ ଗଲ ସେମାନଙ୍କୁ ଭିତରକୁ ଗୋଟେ ଗୋଇଠା ମାରିଲ ହେଲା, ମାନେ କ'ଣ ହେଲା ନା ଆକୁ ଗୋଟେ ଗୋଇଠାରେ ମାରିଲ ବକେଟ୍ ମଧ୍ୟକୁ, ତାମାନେ କ'ଣ ଏଇଠି ଆକୁ ଗୋଟେ ଗୋଇଠାରେ ମାରିଲ, ତାହେଲେ ଆକୁ ଗୋଟେ ଗୋଇଠା ମାରିଲା ହେଲା। ତାମାନେ କ'ଣ ହେଲା, ଇଏ ଛିଟକିକି ପଡ଼ିଲା, ଇଏ ବି ଛିଟକିକି ପଡ଼ିଲା, ତାମାନେ କ'ଣ ହେଲା, ଦୁଇକୁ ଆମେ କ'ଣ କରିବା, 3 ସହିତ ଗୁଣନ କରିବା 3x ସହିତ, ତାହେଲେ 2କୁ 5 ସହିତ ଗୁଣନ କରିବା। ତାହେଲେ ଲେଖିପାରିବା କେତେ, 2 ଗୁଣନ 3x ଯୁକ୍ତକ 2 ଗୁଣନ କେତେ 5। ତାହେଲେ ଦେଖ ବର୍ତ୍ତମାନ ଏ ଦୁଇଟାକୁ ଗୁଣନ କଲା ପରେ ଆର ମୂଲ୍ୟ କେତେ ଆସୁଛି, 2 ଗୁଣନ 3 କେତେ ହେଲା 6, ଯେଉଁଟାକି ଲେଖିଛି ଆମେ 6, ଆଉ କି ଗୁଣାହିକ ଅଛି, ଏକ୍ସ ଗୁଣାହିକ ଅଛି, ତା ମାନେ ଲେଖିପାରିବା କେତେ ନା 6x ଯୁକ୍ତ କ 2 ଗୁଣନ 5 କେତେ ହେଲା, 5 ଗୁଣେ 10, ଓକେ ବୁଝିପାରିଲ। ତାହେଲେ ତୁମ ପାଇଁ କାମ, ତୁମେ ବର୍ତ୍ତମାନ ଏ କ୍ୱେଶ୍ଚିନ୍ ସମାଧାନ କର, ତାହେଲେ ସମାଧାନ କରିକି ଆର ମୂଲ୍ୟଟାକୁ ବ୍ରାକେଟ୍ ମଧ୍ୟରେ ଲେଖ। ଦେଖ ଏ କ୍ୱେଶ୍ଚିନ୍ଟି କ'ଣ ଅଛି, କ୍ୱେଶ୍ଚିନ୍ଟି ଅଛି 7 ଗୁଣନ, ସରି 7 ବନ୍ଧନ ଭିତରେ 3y ମାଇନସ୍ 5, ଏଠିଲା ମାଇନସ୍ 2 ବନ୍ଧନ ଭିତରେ ରହିଲା କେତେ 10 ଯୁକ୍ତକ 4y ହେଲା। ତାହେଲେ ଏଇଟା ଆମେ କେମିତି ସମାଧାନ କରିବା, ତାହେଲେ ଦେଖ ସେଇଭଳି ଭାବରେ ଯେମିତି ସୂତ୍ରଟି ପକେଇଲି, ପ୍ରଥମେ 7 କ'ଣ କରିବ, 3y ସହିତ ଗୁଣା ହେବ 3y, ତାହେଲେ ପୁଣି 7 ଆସିବ 5y ସହିତ ଗୁଣା ହେବ। ସେଇଭଳି 2ଟା କେତେ କାହା ସହିତ ଗୁଣା ହେବ, ମାଇନସ୍ 10 ସହିତ, ତାହେଲେ 2 ଆସିଲା କାହା ସହିତ 4y ସହିତ। ସେଇଭଳିଆ ଦେଖ କେତେ ହେଉଛି, 7 ଗୁଣନ 3y, ଏଇଟା ହେଲା 7 ଗୁଣନ 3y, ତାପରେ କି ଆସିବ ମାଇନସ୍, କେଉଁ ସାଇନ୍ ଅଛି ଦେଖ, ଏଠି ମାଇନସ୍ ସାଇନ୍ ଅଛି, ତାପରେ ପୁଣି କି ଆସିବ 7 ଗୁଣନ କେତେ ଆସିବ ନା 5, କାହିଁକି 5 ସହିତ ଗୁଣା ହେଲା। ତାପରେ କ'ଣ ଅଛି ତୁମର ଦେଖ, ନେଗେଟିଭ୍ ସାଇନ୍, ମାନେ କ'ଣ ନେଗେଟିଭ୍ ଅଛି ଏଇଟା, ତାହେଲେ ବର୍ତ୍ତମାନ ଲେଖିଦିଅ। ତାମାନେ ତୁମେ ଯେତେବେଳେ ଗୁଣନ କରିବ ଦେଖ, ଏଇଟା ହେଉଛି ମାଇନସ୍ 2, ମୁଁ ଲେଖିଦେଲି ଏଠି କେତେ ନା ମାଇନସ୍ 2, ମାଇନସ୍ 2କୁ ମୁଁ ଗୁଣନ କରିବି କାହା ସହିତ, 10 ସହିତ, ମାଇନସ୍ 2 ଗୁଣନ 10। ତାପରେ ଦେଖ ଏଠି କ'ଣ ଅଛି, ଏଠି ଅଛି ମାଇନସ୍ 2, ଏଠି ଅଛି ପ୍ଲସ୍, ଓକେ। ତାହେଲେ ଏଇଟା କ'ଣ କରିବ ନା, ତାପରେ ହେଲା କେତେ ନା ମାଇନସ୍ 2କୁ 4y ସହିତ ଗୁଣନ କରିବ। ତୁମେ ବର୍ତ୍ତମାନ ଦେଖ ଲେଖ କେତେ ଲେଖିବ ନା, ମାଇନସ୍ 2 ଗୁଣନ କେତେ ନା 4y। ଯଦି ଏଇଟା ପ୍ଲସ୍ ଥାଆନ୍ତା ତୁମେ ଏଠି ପ୍ଲସ୍ 2 ଲେଖିଥାନ୍ତ, ଯେମିତି ତୁମର ଏଠି ପ୍ଲସ୍ 7, ଖାଲି 7 ଅର୍ଥ କ'ଣ, ଏଇଟା ପ୍ଲସ୍ 7 ବା ମିଶାଣ 7, ଯେମିତି ପ୍ଲସ୍ 7 ଇଣ୍ଟୁ 3y କଲ, ତାପରେ କେତେ ପ୍ଲସ୍ 7 ଇଣ୍ଟୁ ମାଇନସ୍ 5, ସେଭଳିଆ ଏଇଟା କ'ଣ ହେବ ନା ମାଇନସ୍ 2 ଗୁଣନ 10, ଏଠି ମାଇନସ୍ 2 ଗୁଣନ 4y, ଓକେ। ତାହେଲେ ଦେଖ ବର୍ତ୍ତମାନ ଏଇଟା ଗୁଣନ କରିଦିଅ, 7 କେତେ ହେଇଗଲା 21 ଇଣ୍ଟୁ ୱାଇ, ମାଇନସ୍ 7 5 କେତେ ହେଇଗଲା 35, ଏଠି ଲାଗା 2 ଗୁଣନ 10, 10 ଦୁଗୁଣେ କେତେ ହେଇଗଲା ମାଇନସ୍ 20, ଏଠିଲା କେତେ 2 ଦୁଗୁଣ ସରି 4 ଦୁଗୁଣେ 8 ହେଲା 8y, ଓକେ। ତାହେଲେ ଦେଖ ବର୍ତ୍ତମାନ କ'ଣ କରିବା ଆମେ, ଏଠି ଦେଖ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ତାହେଲେ ଏ 21 ୱାଇରୁ ମାଇନସ୍ 8 ଆମେ ବିୟୋଗ କରିଦେବା। ତାହେଲେ ଏଇ ଦୁଇଟାକୁ ମଧ୍ୟ ଇଏ କରିଦିଅ, ବିୟୋଗ କରିଦିଅ, ତାହେଲେ 21 ୱାଇରୁ ମାଇନସ୍ 8 ଗଲେ ଆର ମୂଲ୍ୟ କେତେ ଆସିଲା ଦେଖ ନା 13y, ଓକେ। ତାପରେ ଦେଖ ମାଇନସ୍ 30 ଭାବରେ ମାଇନସ୍ 20 ମିଶିଲେ ଆର ମୂଲ୍ୟ କେତେ ହେଇଯିବ ନା 55, ବାହାରିଗଲା ଆନ୍ସର। ତାହେଲେ ଦେଖ ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟା କ'ଣ ଅଛି ଆମର, ତାହେଲେ ତାପରେ କ୍ୱେଶ୍ଚିନ୍ଟା ଅଛି 2 ହୋଲ୍ ଇଣ୍ଟୁ 3, ଏଇଟା ବନ୍ଧନଟାକୁ ହୋଲ୍ ଇଣ୍ଟୁ ବୋଲି କହିବା, 3a ମାଇନସ୍ ବି ପ୍ଲସ୍ 5 ହୋଲ୍ ଇଣ୍ଟୁ 7 ମାଇନସ୍ ଏ, ଓକେ। ଏଇଟା ଲେଖିପାରିବା ଆମେ କ'ଣ, ପ୍ରଥମେ କ'ଣ ହେବ, 2 3a ସହିତ ଗୁଣା ହେବ, ତାପରେ 2ଟା b ସହିତ ଗୁଣା ହେବ, ତାପରେ 5ଟା 7 ସହିତ ଗୁଣା ହେବ, ତାପରେ 5ଟା ମାଇନସ୍ ଏ ସହିତ ଗୁଣନ କରାଯିବ। ତାହେଲେ ଦେଖ ବର୍ତ୍ତମାନ ଲେଖ, ଦେଖିବା 2
গুণন কেত না থ্রি এ মাইনস কেত না দুই গুণন কেত না বি সেইভাবে ভাবে আসবে কেত পাঁচ পাঁচ কু আসতে গুণন করা পাঁচ গুণন সাত তাপরে কি আসলা পাঁচ গুণন কেত এটা কম প্লস অ্যাঁচ গুণন মাইনস এ কারণ মাইনস এ তো আমি গুণন করুছে তাহলে দেখ বর্তমান এটা লিখি দিও কেত হচ্ছে মার মূল্যটা তিন দুগুণে কেত হয়ে গেল ছিক্স এ মাইনস দুই গুণন বি মাইনস টু বি পাঁচ গুণন সাত পাঁচ সত্তা পঁয়ত্রিশ তাপরে দেখ ডিচি কোণ প্লস পাঁচ আর মাইনস এ তাহলে কেত হয়ে প্লস গুণন মাইনস তাহলে আসবে মাইনস পাঁচ গুণন এ আসলা পাঁচ এ হল তাপরে দেখ বর্তমান এটা গোটি সমাধান করেদে এটি দেখ সিক্স এ অটি মাইনস ফাইভ এ অটি মাইনস টু বি অছি নাই তো এটা আমি লিখিপার কোভাবে ভাবে লিখবা সিক্স এ রু ফাইভ এ গেলে কেত রা এ মাইনস টু বি প্লস থার্টি ফাইভ